ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆଳୁରେ ଗୋଟେ ଟେଷ୍ଟି ସ୍ନାକ୍ସ ବନେଇବା, ପଟାଟୋ 65। ସେଇଥିଲାଗି ମୁଁ 4ରୁ 5ଟା ଆଳୁକୁ ଚୋପା ଛଡ଼େଇ ଧୋଇକରି ରଖିନେଇଥିଲି। ତାକୁ ବର୍ତ୍ତମାନ ଆମେ ଗ୍ରେଟ୍ କରିନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ସହଜରେ ମିଳିପାରିବ। ମୁଁ ସବୁ ଆଳୁକୁ ଏଠି ଗ୍ରେଟ୍ କରିନେଲି। ତାପରେ ପାଣି ଦେଇ 2ରୁ 3 ଥର ମୁଁ ତାକୁ ଭଲ କରି ଧୋଇନେଲି। ଧୋଇଲା ପରେ ତାକୁ ଟାଣ କରି ଚିପୁଡ଼ି ନେବା। ସବୁ ଆଳୁ ଚିପୁଡ଼ି ସାରିଲା ପରେ ଆମେ ତା ଦେହରେ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। କିଛି ଲଙ୍କା ଗୁଣ୍ଡ, ଯେତିକି ଆପଣ ରାଗ ଖାଆନ୍ତି ସେତିକି ଦେବେ। ତା ଦେହରେ 2ରୁ 3 ଚାମଚ ଅଦା ରସୁଣ ବଟା ଆଉ କିଛି ଭେରସୁଙ୍ଗା ପତ୍ର ଆଉ ମୁଁ ଖାଇବା ରଙ୍ଗ କିଛି ପକାଇଥିଲି। ଏସବୁକୁ ପକାଇ ଭଲ କରି ମିଶାଇ ନେବେ। ମିଶିଗଲା ପରେ ତାକୁ ଗୋଲ ଗୋଲ କରି ଏହିପରି ରଖିନେବେ। ସେପଟେ ତେଲ କଡ଼େଇ ଆମେ ଗରମ ହେବାକୁ ବସାଇ ଦେଇଥିଲେ। ତେଲ ମୋର ଗରମ ହେଇ ଆସିଲାଣି। ଏଇ ବଲ୍ସ ଗୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାକୁ ପକାଇଦେବା। ଯେତେବେଳେ ଯାଏ ମୋର ବଲ୍ସ ସବୁ ଛାଣି ହେଉଛି, ମୁଁ ସେପଟେ 4ରୁ 5ଟା ପିଆଜକୁ ଚୋପା ଛଡ଼େଇ ବଡ଼ ବଡ଼ ସାଇଜ୍ କରି କାଟି ନେବି। ଦେଖନ୍ତୁ, ଏହିପରି ଭାବରେ ଲେଉଟ ପାଉଟ କରି ପୁରା ଗୋଲ୍ଡେନ୍ ହେବା ଯାଏ ଆଉ କ୍ରିସ୍ପି ହେବା ଯାଏ ଛାଣି ନେବେ। ଦେଖିଲେ ତ, ଏହିପରି ଭାବରେ ପୁରା ଗୋଲ୍ଡେନ୍ ହେଇଥିବା ଦରକାର। ତାପରେ ମୁଁ ସେକେଣ୍ଡ ବ୍ୟାଚ୍ ମଧ୍ୟ ମୋର ଆଡ଼୍ କରିଦେଇଛି। ଏପଟେ ବଲ୍ସ ଛାଣି ହେଇଯିବ। ହାର୍ଡ଼ଲି 2ରୁ 3 ମିନିଟ୍ ଭିତରେ ଏ ବଲ୍ସ ଗୁଡ଼ିକ ବନିଯାଏ। ଆଉ ଏଇ ପଟାଟୋ 65ଟା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ସହଜ, ଫଟାଫଟ ବନିଯାଏ। 10ରୁ 15 ମିନିଟ୍ ଲାଗିବ ବନେଇବାକୁ। ବର୍ତ୍ତମାନ ମୁଁ ଗ୍ରେଭି ପାଇଁ 3 ଚାମଚ ଦହି, 1 ଚାମଚ ଲୁଣ, 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ କିଛି ଲଙ୍କା ଗୁଣ୍ଡ ପକାଇ ତାକୁ ମିଶାଇ ନେଇଛି। ତା ଦେହରେ କିଛି ପାଣି ଆଡ଼୍ କରି ତାକୁ ଭଲ କରି ମିଶାଇ ନେବେ। ଅଧ କପ୍ ପାଣି ମୁଁ ପକାଇଥିଲି, ତାକୁ ଭଲ କରି ମିଶାଇ ନେଇଥିଲି। ତାପରେ ଗୋଟେ କଡ଼େଇରେ କିଛି ତେଲ ଦେଇ ଆମେ କାଟିଥିବା ପିଆଜ, ଭେରସୁଙ୍ଗା ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ପକାଇ 1 ମିନିଟ୍ରୁ 2 ମିନିଟ୍ ଯାଏ ତାକୁ ଟିକେ ଭାଜି ନେଲି। ତାପରେ ତା ଦେହରେ ଆମେ ସସ୍ ଆଡ଼୍ କରିବା। Tomato sauce, soya sauce, chilli sauce ଏସବୁକୁ ଆଡ଼୍ କରି ତାପରେ ଆମେ ଯେଉଁ ଦହିକୁ ଗୋଳେଇକି ରଖିଥିଲେ, ତାକୁ ମଧ୍ୟ ଏହା ଦେହରେ ପକାଇ ଭଲ କରି ଗୋଳେଇ ନେବା। ଏ ମିଶ୍ରଣକୁ ଆମେ 1ରୁ 2 ମିନିଟ୍ କୁକ୍ କରିବା। ଆମେ ଦହିରେ ଲୁଣ ଦେଇଥିଲେ, ଯଦି ଆବଶ୍ୟକ ହୁଏ ତେବେ ଆଉ କିଛି ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଆମର ଗ୍ରେଭି ପୁରା ଥିକ୍ ହେଇଗଲାଣି। ତାପରେ ଆମେ ଏଥିରେ ସବୁ ବଲ୍ସ ଗୁଡ଼ିକୁ ପକାଇ ନେବା। ବଲ୍ସ ଗୁଡ଼ିକ ପକାଇ ଲେଉଟ ପାଉଟ କରି 1 ମିନିଟ୍ ଏପଟ ସେପଟ କରିନେବେ। ତାପରେ ଆପଣଙ୍କର ପଟାଟୋ 65 ରେଡ଼ି। ଦେଖନ୍ତୁ, କେତେ ଶୀଘ୍ର ଆଉ କେତେ ସୁନ୍ଦର ଭାବରେ ବନିଯାଉଛି। ଚାହେ ଇଭିନିଂ ସ୍ନାକ୍ସରେ ଖାଆନ୍ତୁ ୟା ଡିନରରେ ରୁଟି ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ଫଟାଫଟ ବି ବନିଯାଏ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନେ ବି ବନେଇକିରି ଏହିପରି ଖାଆନ୍ତୁ। Thank you.